ବନ୍ଧୁଗଣ, ଏସ୍ ପି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସତ୍ୟ, ତ୍ରେତୟା, ଦ୍ୱାପର ଓ କଳିଯୁଗର ଅମର ହେଉଛନ୍ତି ଭଗବାନ ହନୁମାନ। ମହାବୀର ହନୁମାନ ଶ୍ରୀରାମଙ୍କର ଶ୍ରେଷ୍ଠ ଭକ୍ତ। ଭକ୍ତିର ଶକ୍ତି ଦ୍ୱାରା ହନୁମାନ ଅସାଧ୍ୟ କାର୍ଯ୍ୟକୁ ସାଧନ କରିଛନ୍ତି। ସେଥିପାଇଁ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ସଙ୍କଟମୋଚନ ନାମ ଦେଇଛନ୍ତି। ଯେତେ ବଡ଼ ସଙ୍କଟ ଆସୁ, ହନୁମାନଙ୍କୁ ସ୍ମରଣ କଲେ ସମସ୍ତ ସଙ୍କଟ ଦୂର ହୋଇଯାଏ। ଆଜିର ଏହି ବିଷୟ ବହୁତ ସୁନ୍ଦର ଅଟେ। ହନୁମାନଙ୍କୁ କ'ଣ ଅର୍ପଣ କରିବା ଦ୍ୱାରା କ'ଣ ମିଳିଥାଏ, ଆମେ ଆଜି ଏହି ଭିଡ଼ିଓରୁ ଜାଣିପାରିବା। ଯେମିତିକି ଚାକିରି କରିବା ପାଇଁ କ'ଣ ଅର୍ପଣ କରିବା ଉଚିତ, ବ୍ୟବସାୟରେ ଉନ୍ନତି ପାଇଁ କ'ଣ ଅର୍ପଣ କରିବା ଉଚିତ, ଶତ୍ରୁ ନିବାରଣ ପାଇଁ କ'ଣ ଅର୍ପଣ କରିବା ଦରକାର, ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ରୂପରେ ଜାଣିପାରିବା। ଭିଡ଼ିଓ ଦେଖିବା ପୂର୍ବରୁ ଏମିତି ସୁନ୍ଦର ସୁନ୍ଦର ଭକ୍ତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଶନିବାର ଦିନ ହନୁମାନ ମହାରାଜଙ୍କୁ କ'ଣ ଅର୍ପଣ କରିବା ଦରକାର। ସର୍ବପ୍ରଥମେ ବିଡ଼ିଆ ପାନ। ଯଦି ଆପଣଙ୍କ ଜୀବନରେ କୌଣସି ସଙ୍କଟ ଅଛି, ଆପଣ କୌଣସି ମାନସିକ ଚିନ୍ତାରେ ରହୁଛନ୍ତି, ସେଥିପାଇଁ ଆପଣ କୌଣସି ଶନିବାର ଦିନ ହନୁମାନ ମନ୍ଦିରକୁ ଯାଇ ବିଡ଼ିଆ ପାନ ଅର୍ପଣ କରନ୍ତୁ ଏବଂ ମନ ଚାହୁଁଥିବା ବରଦାନ ମାଗି ନିଅନ୍ତୁ। ଯଦି ଆପଣଙ୍କୁ ଗ୍ରହରାଜ ଶନିଦେବଙ୍କର ବକ୍ର ଦୃଷ୍ଟି ପଡ଼ିଥାଏ, ତେବେ ଆପଣ ଶନିବାର ଦିନ ହନୁମାନ ମନ୍ଦିରରେ ରାଶି ତେଲର ଦୀପ ଜାଳି ଦିଅନ୍ତୁ। ଆପଣଙ୍କର ଶନିଦଶା ଦୂର ହୋଇଯିବ। ଆପଣ କୌଣସି ଆର୍ଥିକ ସମସ୍ୟାରେ ରହୁଥିଲେ, ଶନିବାର ଦିନ ହନୁମାନ ମନ୍ଦିରରେ ଲଡ଼ୁ ଭୋଗ ଅର୍ପଣ କରିଦିଅନ୍ତୁ। ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କ ଘରକୁ କୌଣସି ଗୁଣି ଗାରେଡ଼ି କରାଯାଇଥାଏ, ତେବେ ଆପଣ ହନୁମାନ ମନ୍ଦିରର ପତାକା ଆଣି ଆପଣଙ୍କ ଗୃହର ଐଶାନ୍ୟ କୋଣରେ ଲଗାଇ ଦିଅନ୍ତୁ। ଦେଖିବେ, କୌଣସି ଗୁଣି ଗାରେଣୀ ଆଉ କାମ କରିବ ନାହିଁ। ତେବେ ବନ୍ଧୁଗଣ, ଆପଣ ଏହି ଜିନିଷ ହନୁମାନଙ୍କୁ ଅର୍ପଣ କରିଦିଅନ୍ତୁ, ଆପଣଙ୍କ ଜୀବନ ଖୁସିରେ କଟିବ। ଜୟ ସୀତାରାମ।